ମାନେ ଦେଖନ୍ତୁ ମେଣ୍ଟନ ନେଇକି ଯୋଉ ଗୋଟେ ସସ୍ପେନ୍ସ ରହିଆସିଛି ତାକୁ ବିକେ ପାଣ୍ଡିଆନଙ୍କର ଆଜି ମନ୍ତବ୍ୟ ସେଟାକୁ ଆହୁରି ଖୋରାକ ଯୋଗାଇଲା। ଏଯାଏଁ ଚିତ୍ର ସ୍ପଷ୍ଟ ନୁହେଁ ମେଣ୍ଟ ହବ କି ମେଣ୍ଟ ହବନି। ବିକେ ପାଣ୍ଡିଆନ ବି ସେମିତି କିଛି ସ୍ପଷ୍ଟ ମତ ରଖିଲେ ନାହିଁ। ସେ କହିଲେ କି ଏଇ ଯଦି କିଛି ଇଲେକ୍ଟୋରାଲ ଆଲାଏନ୍ସ ହୁଏ ସେଟା ବିୟଣ୍ଡ ପଲିଟିକ୍ସ, ସେଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଗୋଟେ ବନ୍ଧୁତ୍ୱ ଅଛି ତା ଭିତରେ ଗୋଟେ ଷ୍ଟେଟ୍ସମ୍ୟାନ ଗ୍ରେଟ୍ ଲିଡର୍ସଙ୍କର ଗ୍ରେଟ୍ ଗୋଟେ ଷ୍ଟେଟ୍ସମ୍ୟାନ କଥା କହିକି ସେ କଥାଟାକୁ ଗୋଟେ ଅସ୍ପଷ୍ଟ ରଖିଛନ୍ତି। ଆଉ ମତେ ଲାଗୁଛି ସେ ସସ୍ପେନ୍ସଟା ଏବେ ବି ଚାଲିଛି, କିନ୍ତୁ ଗୋଟେ ଅଲଗା ଦିଗ ଆପଣ ଯଦି ଦେଖିବେ ଯୋଉ କଥା ବିକେ ପାଣ୍ଡିଆନ କହିଲେ କି ଏଇଟା ଗୋଟେ ଇଲେକ୍ଟୋରାଲ ମ୍ୟାଥ ପାଇଁ ଏଇ ମେଣ୍ଟ ଦରକାର ନାହିଁ, କାରଣ ବିଜୁ ଜନତା ଦଳର ଯୋଉ ଶକ୍ତି ଅଛି ଓଡ଼ିଶାରେ ଯୋଉଭଳିଆ ନିର୍ବାଚନରେ ପ୍ରଦର୍ଶନ କରି ଆସିଛନ୍ତି, ସେ ଲାଗି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଆଉ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଫେରିବା ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ। ନରେନ୍ଦ୍ର ମୋଦିଙ୍କର ବି କେନ୍ଦ୍ରରେ ବିଜୁ ଜନତା ଦଳ ଠୁ କିଛି ଏମିତି ସାହାଯ୍ୟ ଦରକାର ନାହିଁ ଯୋଉଥିରେ ସେ ପ୍ରଧାନମନ୍ତ୍ରୀ ବନିବା ପାଇଁ କିଛି ବିଜୁ ଜନତା ଦଳର ଆବଶ୍ୟକତା ନାହିଁ। ଯୋଉ କାରଣ କଥା କୁହାଯାଉଥିଲା କି ଆ ପଛରେ ଲଜିକ୍ କ'ଣ ଥାଇପାରେ କି ଜଣେ ଶାସକ ଦଳ ଏବଂ ପ୍ରମୁଖ ବା ମୁଖ୍ୟ ବିରୋଧୀ ଦଳ ସହିତ ମେଣ୍ଟର ଆବଶ୍ୟକତା କ'ଣ କାହିଁକି ରହିଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର, ତାର ଗୋଟେ ଉତ୍ତର ଆଜି ରାଇଜିଂ ଭାରତ ମଞ୍ଚରେ ଯୋଉ ଇଣ୍ଟରଭ୍ୟୁ ହୋଇଥିଲା ସେଥିରୁ ମିଳିଯାଇଛି କି ବିକେ ପାଣ୍ଡିଆନଙ୍କ ଉତ୍ତରରେ? ସେ ଗୋଟେ କିଛି ସ୍ପଷ୍ଟ ସେ ବିଷୟରେ କହିଲେନି, ସେ କଥାଟାକୁ ବାହାରେଇ ଦେଲେ, ଯୋଉଠିକି ଗୋଟେ ଆପଣ ଦେଖନ୍ତୁ ଯୋଉ କଥା କହିଲେ ଓଡ଼ିଶାରେ ବିଜୁ ଜନତା ଦଳର କିଛି ମେଣ୍ଟର ଆବଶ୍ୟକତା ନାହିଁ, ସେଟା ସେ ଗୋଟେ ପରୋକ୍ଷରେ ଇଙ୍ଗିତ କରିଦେଲେ କି ଭାରତୀୟ ଜନତା ପାର୍ଟିର ସେଭଳିଆ ଶକ୍ତି ନାହିଁ। 90% ସିଟ୍ ବିଜୁ ଜନତା ଦଳ ଜିତିଥିଲା 2022ରେ ଯୋଉ ପୌର ନିର୍ବାଚନ ହେଇଥିଲା, ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆଉ ସେଠି ଭାରତୀୟ ଜନତା ପାର୍ଟି 5% ସିଟ୍ ଜମା ଜିତିଥିଲା। ତ ସେଠି ସେ କୋଉଠି ନା କୋଉଠି ଗୋଟେ ଗୋଟେ ଇଣ୍ଡିକେଟ୍ କରିଦେଲେ କି ସେମିତି ଗୋଟେ କିଛି ବିଜୁ ଜନତା ଦଳର ଆବଶ୍ୟକତା ନାହିଁ, ଆଉ ଯଦି ହବ ଶୀର୍ଷ ନେତୃତ୍ୱ ତାଙ୍କର ଯେତେ ଗୋଟେ ଫ୍ରେଣ୍ଡସିପ୍ ଅଛି ଗୋଟେ ହେଇପାରେ ନ ହେଇପାରେ ସେଟା ବି କହିନାହାନ୍ତି, କିନ୍ତୁ ଗ୍ରାଉଣ୍ଡରେ ଆମେ ତା ଦେଖୁଛୁ ଉଭୟ ଦଳ ସିଏ ତାଙ୍କର ପ୍ରାର୍ଥୀ ଚୟନ କରିବାରେ ଲାଗିଛନ୍ତି, ତାଙ୍କର ଯାହା ସବୁ ଇଲେକ୍ସନ ପାଇଁ ଯାହା ପ୍ରସ୍ତୁତି ସେ ଜୋରଦାର ଉଭୟ ଦଳ କରୁଛନ୍ତି। ଯଦି ମେଣ୍ଟ ହୁଏ ତାହେଲେ ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଯାଇ ଏକ ବୁଝାମଣା ହେବ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସୁତ ଶୀତଳତର ମେହୁରିଆ ପୁରା ଆଜିର ଇଣ୍ଟରଭ୍ୟୁ ଆପଣ ମଧ୍ୟ ଦେଖିଥିବେ, ଆକୁ କିଭଳି ଭାବରେ ଆପଣ ବିଶ୍ଳେଷଣ କରିବେ? ବର୍ତ୍ତମାନ ସମୟରେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଯାହା ଚାଲିଛି ଓଡ଼ିଶାରେ ତାର ଭିତରେ ବିକେ ପାଣ୍ଡିଆନଙ୍କର ଏ ପ୍ରତିକ୍ରିୟା? ମୁଁ ଯାହା ଆନାଲିସିସ୍ କରୁଛି ଯେ ପାଣ୍ଡିଆନ ତାଙ୍କ ଇଣ୍ଟରଭ୍ୟୁରେ ଏନଫ୍ ହିଣ୍ଟସ୍ ଦେଇଛନ୍ତି ଯେ ଗୋଟେ ମେଣ୍ଟ ହବାର ବହୁତ ପସିବିଲିଟି ଅଛି, କିନ୍ତୁ ସେଟା 100% ଏପର୍ଯ୍ୟନ୍ତ ହେଇନାହିଁ, ଲାଷ୍ଟ ମିନିଟ୍ରେ ବି ଭାଙ୍ଗି ଯାଇପାରେ କି ଅନ୍ୟ କଣ କାରଣ ପାଇଁ ହେଇପାରେ, କୋଉଠି ନା କୋଉଠି ତ ଛିଣ୍ଡୁନି, ଅଙ୍କ ଛିଣ୍ଡୁନି, ସେଟା ବହୁତ ହୁଏ। ମତେ ଲାଗୁଛି ଯୋଉ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଆଉ କିଏ କୋଉଠି ପ୍ରାର୍ଥୀ ହବ ତାକୁ ବି ନେଇକି ଅଙ୍କ ଅଟକିଛି, ସେଇଟା ଯଦି ସମାଧାନ ହେଇଯାଏ ତାହେଲେ ବହୁତ ହୁଏ ମେଣ୍ଟ ହେଇପାରେ, କିନ୍ତୁ ପାଣ୍ଡିଆନ ତାଙ୍କ ଇଣ୍ଟରଭ୍ୟୁରେ ଏନଫ୍ ହିଣ୍ଟସ୍ ଦେଇଛନ୍ତି ଯେ ଗୋଟେ ମେଣ୍ଟର ଯଥେଷ୍ଟ ପସିବିଲିଟି ଅଛି, ଖବର ନାହିଁ ସେଟା ଆଗାମୀ ଦିନରେ ଜଣାପଡ଼ିବ। ଆଉ ଆପଣ ଯୋଉ କହୁଥିଲେ ଯେ ଦିଟା ସେ ଯୋଉ କହିଲେ ଯେ ଦିଟା ଷ୍ଟେଟମେଣ୍ଟ, ଏଟା ତ ୱେଲ୍ ନୋନ୍ ଯେ ନରେନ୍ଦ୍ର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ପର୍ସନାଲ ରାପୋ ଅଛି, ଯୋଉ ରାପୋ ଦ୍ଵାରା କି ଏଟା ବିୟଣ୍ଡ ଆପଣ ଇଲେକ୍ଟ୍ରାଲ ଆରିଥମେଟିକ ର ବାହାରକୁ ଚାଲିଯାଇଛି, ଆଉ ଏ ଯୋଉ ଯଦି ହୁଏ ତାହେଲେ ସିଏ ଏନଫ୍ ହିଣ୍ଟସ୍ ଆଉ ବି ଦେଲେ ନିଜ ଓପିନିଅନ ବୋଲି କହିଲେ କି ମେଣ୍ଟର ଆବଶ୍ୟକତା କାହିଁକି ପଡୁଛି, ଯୋଉ ପ୍ରଶ୍ନ ହେଲା କାହିଁକି ହେବାକୁ ଆଲୋଚନା ଚାଲିଛି, ସେଥିରେ କହିଲେ କି ଓଡ଼ିଶାରେ ବିଜେଡି ଜିତିବା ପାଇଁ ବିଜେପିର ସହଯୋଗ ଦରକାର ନାହିଁ, ହୁଏତ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଆସିବା ପାଇଁ ବିଜେଡିର ସହଯୋଗ ନେଇ ନପାରେ, କିନ୍ତୁ ତଥାପି ମେଣ୍ଟ ହେଉଛି ବୃହତ୍ତର।